କାହାକୁ ସ୍ଥିର କରୁଛ କାହାକୁ ସ୍ଥିର କରୁଛ କୁହ। କେବଳ ଏ ଅସାଧ୍ୟ ସାଧନ ଲାଗି ଧନୁମନ୍ତ ଏକା ଅସାଧ୍ୟ ସାଧନ ଲାଗି ଧୈର୍ଯ୍ୟବନ୍ତ ଦିଅ ସେ ଏକା ଗଲେ ସବଳ ହୋଇପାରେ କାର୍ଯ୍ୟ। ହନୁମାନ ତୁ ଲଙ୍କାକୁ ଯାଇ ମୋ ଜାନକୀର ସନ୍ଧାନ ଆଣିଦେଇ ପାରିବୁ ତ? ଶ୍ରୀମୁଖରୁ ଏତି ଶୁଣିବା ପାଇଁ ମୁଁ ବଡ଼ ଉତ୍କଣ୍ଠା ଥିଲି ପ୍ରଭୁ। ଆପଣ ଯଦି ଅନୁଗ୍ରହ ପାଠି ବୋଲି ଚାହୁଁଥିବେ ତାହେଲେ ମୁଁ ଯିବି। ତାହେଲେ ଯାବାକୁ ମାରୁତି ସୀତାଙ୍କୁ ଯଦି ମୋର ସାକ୍ଷାତ ପାଇବୁ ସେ ତତେ ନିଶ୍ଚୟ ଅବିଶ୍ୱାସ କରିବେ। ଆଉ ନିଅ ଏଇ ମୋର ସୁବର୍ଣ୍ଣ ମୁଦ୍ରିକା ଏଥିରେ ମୋର ନାମାଙ୍କିତ ହେଇଛି। ପୁଣି କେତେ ଗୁପ୍ତ କଥା ଏଇ ପତ୍ରଟିରେ ଲେଖି ଦେଉଛି। ଭୁଜ ପତ୍ର କରେ ଧରି